ଆଉ ପିଲାମାନେ ଆମେ ଏବେ କାହା ମୁଖ ଅନାଇ ବଞ୍ଚିବି ପଦ୍ଧତିର ଦ୍ୱିତୀୟ ପଦକୁ ଯିବା। ବର୍ତ୍ତମାନ ଦେଖ କଥାଟି କ'ଣ ହେଇଛି ନା କାହା ଅଙ୍ଗେ ଚତୁ ସମ ଲେପିବି କରି ସୁଷମ ନିଦ୍ରାରେ କେ ହେଉଥିବ ଘାରି କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି ପିତାଙ୍କୁ ମାଗିବ କେଉ ହରିରେ ଜୀବଥା ସୁମରି ଯିବି ମରି ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। କଥାଟିକୁ ଭଲ କରି ବୁଝ ଶୁଣ। ପ୍ରକୃତ କଥା କ'ଣ ହେଇଛି ନା ଅକ୍ରୂର ଯେତେବେଳେ କୃଷ୍ଣଙ୍କୁ ଗୋପପୁରରୁ ମଥୁରାପୁରକୁ ନେଇଯିବାକୁ ଆସିଛନ୍ତି ସେତେବେଳେ ମାତା ଯଶୋମତୀ ଅଧୀରା ହୋଇପଡ଼ିଛନ୍ତି। ଠାରୁ ବିଚ୍ଛେଦ ଦୁଃଖ ସେ ସହ୍ୟ କରି ପାରୁନାହାନ୍ତି। ତାଙ୍କର ମାତୃ ହୃଦୟ ବାତ୍ସଲ୍ୟ ସ୍ନେହରେ ବିଗଳିତ ହେଉଛି ଏବଂ ସେ କହୁଛନ୍ତି କ'ଣ ତା ପୂର୍ବରୁ ତୁମେ ପଢ଼ିସାରିଛ ଯେ ତୁ ଯଦି ଗୋପପୁର ଛାଡ଼ି ମଥୁରାପୁରୀକୁ ଯିବୁ ମାଛ ପାଣି ବିନା ତାର ଅବସ୍ଥା ଯାହା ହୁଏ ରାଜା ବିନା ଗ୍ରାମ ଦେଶ ରାଜ୍ୟର ଅବସ୍ଥା ଯାହା ହୁଏ ମୋ ଅବସ୍ଥା ଠିକ୍ ସେଇଆ ହେବ। ପୁଣି କହୁଛନ୍ତି ଯେ କାହା ଅଙ୍ଗରେ ଚତୁସମ ଚାରି ପ୍ରକାର ପଦାର୍ଥ ଯାହାକୁ ଆମେ ଚତୁସମ ବୋଲି କହିଥାଉ। କ'ଣ କହିଥାଉ? ଚତୁସମ। ଚତୁସମ ଯେମିତି ଦେଖ ଚନ୍ଦନ ଅଗୁରୁ କୁଙ୍କୁମ ଆଉ କସ୍ତୁରୀ ଏ ଚାରି ପ୍ରକାର ପଦାର୍ଥକୁ ଆମେ ଚତୁସମ ବୋଲି କହୁ। ଚନ୍ଦନ ଲଗାନ୍ତି ଲୋକ ଜାଣିଥିବ, କୁଙ୍କୁମ ବି ଲଗାନ୍ତି, କସ୍ତୁରୀ ବି ସେଇଭଳିଆ ଜିନିଷ ମୃଗ ପେଟରେ ସେଇଟା ଥାଏ ଏବଂ ତାହା ଅତ୍ୟନ୍ତ ବାସନାଯୁକ୍ତ ପଦାର୍ଥ ତାକୁ ପାଉଁଶ କରିକିରି ତାକୁ ମଧ୍ୟ ବୋଳନ୍ତି। ଅଗୁରୁ ମଧ୍ୟ ଜାଣିଥିବ ଭଗବାନଙ୍କ ମନ୍ଦିରରେ ଅଗୁର ଗୋଟେ ଛୋଟ ସେଣ୍ଟ ଛିଞ୍ଚାଯାଏ, ବ୍ରାହ୍ମଣ ମହାଶୟ ଛିଞ୍ଚନ୍ତି, ଏଟାକୁ ଅଗୁରୁ ବୋଲି କୁହାଯାଏ। ସେ ଚାରି ପ୍ରକାର ପଦାର୍ଥକୁ ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ମାତା ଯଶୋମତୀ ଲେପନ କରୁଥିଲେ ଏବଂ ଯେମିତି ତୁମେ ଦେଖିଥିବ ଛୋଟ ପିଲାମାନଙ୍କୁ ତେଲ ଘଷନ୍ତି ମା ମାନେ, ହଳଦୀ ଲଗେଇ ଦିଅନ୍ତି, ଏକଥା ତ ଆମେ ଦେଖିଛେ। ଏବେ ବେବି ଅଏଲ ଗୋଟେ ଜଂସନ ଅଏଲକୁ ଘଷନ୍ତି, କିଏ ସୋରିଷ ତେଲ ଗରମ କରିକି ଘଷନ୍ତି। ତେଣୁ ଏଇଭଳି ଭାବରେ କାର୍ଯ୍ୟ ମଧ୍ୟ ଭଗବାନ କୃଷ୍ଣଙ୍କୁ ଯଶୋମତୀ ମାତା କରାଉଥିଲେ। ତେଣୁ କହୁଛନ୍ତି ତୁ ଯଦି ମଥୁରାପୁରକୁ ଚାଲିଯାଉ ତେବେ ମୁଁ କାହା ଶରୀରରେ ଅର୍ଥାତ୍ ଅଙ୍ଗରେ ସୁନ୍ଦର ଭାବରେ ସୁଷମ ଭାବରେ ଆଉ ଚତୁସମକୁ ବୋଳିବି, ଚତୁସମ ଘଷିବି, ଲେପନ କରିବି ଏବଂ କିଏ ମୋର ସେଇ ସ୍ପର୍ଶରେ ନିଦ୍ରାରେ ଘାରି ହେଉଥିବ। ତମକୁ ମଧ୍ୟ ମା ଟିକେ ଆଉଁସି ଦେଲେ ନିଦ ହେଇଯାଏ, ଠିକ୍ ସେଇଭଳିଆ କୃଷ୍ଣଙ୍କୁ ମଧ୍ୟ ନିଦ ହେଇଯାଏ ମା ଯେତେବେଳେ ସ୍ନେହରେ ଚନ୍ଦନ କସ୍ତୁରୀ ଅଗୁରୁ କୁଙ୍କୁମ ଇତ୍ୟାଦି ମୈଲମ ପଦାର୍ଥ ଏବେ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ମୈଲମ କରାଯାଏ। ତା ଅର୍ଥ ହେଉଛି ବେଶ କରାଯାଏ ଏବଂ ଚନ୍ଦନ କସ୍ତୁରୀ ଇତ୍ୟାଦି ମାଖାଯାଏ। ତେଣୁ ସେଇ କାର୍ଯ୍ୟ କଲାବେଳେ ତାଙ୍କୁ ନିଦ ଆସିଯାଏ। ତମକୁ ମଧ୍ୟ ସେଭଳି ନିଦ ଆସେ, ଜାଣିଥିବ ମା ଆଉଁସି ଦେଲେ। ତେଣୁ ଯଦି ତୁ ମଥୁରାପୁରୀକୁ ଚାଲିଯାଉ ତେବେ ମୁଁ କାହାକୁ ଏଇ ଚତୁସମକ ଲେପନ କରିବି ଏବଂ କିଏ ନିଦରେ ଘାରି ହେଉଥିବ, ପୁଣି କାହାକୁ ଅଞ୍ଜନ ଦେବି। ଅଞ୍ଜନ ମାନେ ଛୋଟ ପିଲାମାନଙ୍କୁ ମା ମାନେ କଳା ପିନ୍ଧେଇ ଦିଅନ୍ତି। ପ୍ରାୟ ଏମିତି ଅଛି ମୁସଲମାନ ମାନେ ବଡ଼ କୋଉ ସାନ ମନ୍ଦିର ବା ତାଙ୍କ ମସଜିଦ ଗଲା ମାତ୍ରେ ସେ କଳା ଲଗେଇକି ଯାଆନ୍ତି, ଅଞ୍ଜନ ଲଗେଇ ଯାଆନ୍ତି। ଏବେ ମଧ୍ୟ ତୁମେ ଦେଖିଥିବ ଅଞ୍ଜନ କଳା ଲଗେଇବା ଆଖିରେ ଗୋଟେ ଭଲ, ଆଖି ପରିଷ୍କାର ରୁହେ, ଭଲ ରୁହେ। ଆଜିକାଲି ଯୁଗ ବଦଳି ଯାଇଛି, କିଏ ଲଗାଉନାହାନ୍ତି, କିନ୍ତୁ ବର୍ତ୍ତମାନ ତାଠାରୁ ଅତି ଭୟଙ୍କର ଜିନିଷ ଆଖିରେ ଲଗାଉଛନ୍ତି। କିନ୍ତୁ ପ୍ରକୃତ ଯେଉଁଟା କଳା ଏବଂ ଯେଉଁଟା କହନ୍ତି ଘିଅ ଦୀପରେ ତିଆରି କରାଯାଉଥିଲା ପାଉଁଶ ବା କଳା ଏବଂ ସେଥିରେ ଘିଅ ମଖା ହେଇକରି ତିଆରି କରାଯାଉଥିଲା ଅଞ୍ଜନ, ତା ଆଖି ପାଇଁ ଅତ୍ୟନ୍ତ ଭଲ ଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରାଯାଉଛି, ସେ ଜିନିଷ ବ୍ୟବହାର କରାଯାଉ ନାହିଁ। ଛାଡ଼, ପୁଣି କାହାକୁ ଅଞ୍ଜନ ଦେବି ଅର୍ଥାତ୍ କଳା ଲଗେଇ ଦେବି ଏବଂ ବସ୍ତ୍ର ପାରିକିରି ଶୁଆଇ ଦେବି ଏବଂ କିଏ ପିତାଙ୍କ ସହିତ ସ୍ନେହ ଶ୍ରଦ୍ଧା ହେଇ ମାଗିବ କେଉଁ ହରିରେ ଜୀବଧନ। ହରି ମାନେ ଜହ୍ନମାମୁଁ ଚନ୍ଦ୍ର। ତେଣୁ ଚନ୍ଦ୍ର ଯିଏ ଆକାଶରେ ରହିଛନ୍ତି ଜହ୍ନମାମୁଁ ବୋଲି କହିଛୁ, ଆମେ କହୁଛୁ ସେ ପିତାଙ୍କ କୋଳରେ ଅର୍ଥାତ୍ ନନ୍ଦରାଜା ଯେତେବେଳେ ତାଙ୍କୁ କୋଳେଇକିରି ଧରନ୍ତି ସେତେବେଳେ ସେ କହନ୍ତି ମୋତେ ଜହ୍ନମାମୁଁକୁ ଆଣିକିରି ଦିଅ ବାପା। ତେଣୁ ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ଆଉ କିଏ ଜହ୍ନମାମୁଁକୁ ମାଗିବ? ପିତା ଅର୍ଥାତ୍ ନନ୍ଦରାଜାଙ୍କୁ। ଏଇ କଥା ଗୁଡ଼ିକ ସ୍ମରଣ କରି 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 ମୋର ମୃତ୍ୟୁ ହେଇଯିବ ସିନା,
जदि तू मधुपुरी चली जाऊ मोर ये अवस्था या ही हम बांधिबी कहार केश कुसुमे करी सुबेश कुसुम मान जान तो फूल विभिन्न प्रकार फूल रे मंडित करुले माँ यशोदा कृष्णकर चूल को तेणु जदि तू मथुरापुर को चली जीवु ताले केश को कहार केश को सुमंजुल करी मु बांधिबी कहलु कहा ललाटरे देवी चिता एवं कहार कपाल रे सुंदर चिता मु आंकिबी कहलु चंदन चिता लगेबी कहलु कहार कर्णे कुंडल खंजीबी रे मोर बाल बाल माने मोर पुआ खंजी माने खचित करी कहार कान रे मु कुंडल खंजी देवी कहलु कहा पई करूथिबी चिंतारे जीवधन मो पाखे तो तू नथिबु एवं मोर कहा पे अब मोर चिंता रहबो मु कहा कथा चिंता करिवि कहा अंगु धूली देवी पोछि एवं कहार श्री अंगरु मु धूली झाड़ी देवी कोଳରେ सुआई देवी कहलु कुबा पिंधाइबी काछिरे जीवधन अर्थात कहा को पोशाक पिंधे देवी कहलु तू जदि मथुरापुरी चली जाऊ तेबे कहा को एई सब कार्य मु कहार करिवि जेतेबेले बने जाऊ संगरे मो प्राण नौ जेतेबेले तू बन को चली जाऊ सेतेबेले सत्य जेपरि मो प्राण मध्य तो सहित चली जाए निमिषे विच्छेद न सह मात्र गोटे मुहूर्त विच्छेद दुख मध्य मु सह करि पारि नाही एबे जीवु मथुरा को मते समर्पित काहाकू अर्थात तू जेतेबेले मथुरापुरी को चली जीवु मते का हाथ रे दबु कारण तू जेतेबेले चली जा मो प्राण ही चली जाए जदि मु रही गली तू चली जाउछु मथुरापुरी को रे कृष्ण तेबे मते कहा हाथ रे देकी जीवु मोर जतन किए नब मोर किए दुख सुख बुझीबो मु काहा को अनेकरी बंचीबी कहलु चंद्रमुख न देखिले मुहिरे जीवधन तोर से चंद्रमुख को न देखिले रे जीवधन कृष्ण जीवन हारिबी गंड जले भीषण गंड जल जो अधिक पानी थी से गंड जल को डेईकरी मु प्राण त्याग करी तू मते अंतर हेले तीड़े रे टिके मात्र तू अंतर हेले मु निश्चित भाव में गंड जल प्राण देवी भल लगी शुणव बारंबार एक कथा शुणव बर्तमान 4 नंबर पद पर्यटन मुझे तापर पुनश्च मुझे सर्ट क्वेश्चन भी डाकीदेवी तैयारी करदेवी तुम्हें आपको नब जो पाठ गुड़िक तुमको दि जाऊे कौन फोटो मध्यम ताकू सब लेख गीत लिखिले किसी खराब नुह तेणु खाता 3टी कर गोटे खातार केवल सर्ट क्वेश्चन आ गोटे खातार केवल लंग क्वेश्चन पत्र लिखन एवं ग्रामर रहिबो तेणु समुदाय 3टी खाता रहिबो सब पाठ गुड़िक मन देकर कर धन्यवाद जय जगन्नाथ।